ଯା ବଗ ବାପା ଧାଇଁ ଧାଇଁ ଆଣିବ ଗୋଟିଏ ଛବି ବହି, ଯା ଆଣିବ ଖଡ଼ି ସିଲଟ, ଆମ ପୁଅ ଆଜି ପଢ଼ିବ ପାଠ, କୁନି ବଗ ମା କହିଲା। ବଗ ତା ନଳିଗୋଡ଼କୁ ଦେଖିଲା, ଏଥିରେ ଧାଇଁବି କେତେ ବାଟ? ଏଣୁ ସିଏ ଧାଇଁବ କ'ଣ, ଉଡ଼ି ଉଡ଼ି ଚାଲିଲା। କୁନି ବଗ ବାପା ଉଡ଼ି ଉଡ଼ି ଗଲା, ଚଢ଼େଇଙ୍କ ସହିତ ଉଡ଼ିଲା, ଘୁଡ଼ିଙ୍କ ସହିତ ଉଡ଼ିଲା, ବଉଦ ସହିତ ଉଡ଼ିଲା। ଉପରେ ଉପରେ କେତେ ଗାଁ ପାରି ହେଲା। ହାଟ ତ ବହୁ ଦୂର। ଯାଉ ଯାଉ ଗୋଟେ ପଡ଼ିଆରେ ଓହ୍ଲେଇଲା। ସେଠି ଦିଟା ଝିଣ୍ଟିକା ଝିଁ ଝିଁ ପାଟି କରି କଳି କରୁଥିଲେ। ଏମିତି କଳିରେ ମାତିଥିଲେ ଯେ ସେମାନେ ବଗ ଆସିବା ଜାଣିପାରିଲେନି। ରୁହ ରୁହ, ଯିବ କୁଆଡ଼େ? ଦି ଜଣଙ୍କୁ ଧରି ଖାଇଲା। ତାପରେ ଉଡ଼ିଲା। କିଛି ବାଟ ପରେ ଦେଖିଲା ଗୋଟାଏ ପାଟ। ସେଠି ତଳକୁ ଓହ୍ଲେଇଲା। ଗୋଟାଏ ବେଙ୍ଗ ସହିତ ତାର ଭେଟ ହେଲା। ସେ ବେଙ୍ଗଟା ଏଡ଼ିକି ଟିକିଏ, ଆଙ୍ଗୁଠି ଭଳି ଛୋଟ ଥିଲା। ସିଏ ବଗ ପିଠିରେ ବସି ଉଡ଼ିବାକୁ କହୁଥିଲା। ବଗ ତାକୁ ଖାଇଲା। ତାପରେ ପୁଣି ଉଡ଼ିଲା। ଯାଉ ଯାଉ ଗୋଟାଏ ନାଳ କୂଳରେ ଓହ୍ଲେଇଲା। ଦୁଇଟା ଟିକି ଚେଙ୍ଗ ଖାଇଲା। ସେ ଦୁହେଁ କଳି କରି କଟି ପକେଇ ବସିଥିଲେ। ବଗ ଆସିବା ସେମାନେ ଦେଖିବି ସେମିତି ବସିଥିଲେ। ତାପରେ ପୁଣି ବଗ ଉଡ଼ିଲା। ଗୋଟାଏ ଗଡ଼ିଆ ତୁଠରେ ଓହ୍ଲାଇଲା। ଚାରିଟା ଚିଙ୍ଗୁଡ଼ି ଧରି ଖାଇଲା। ସେମାନେ ଡିଆଁ ଡିଁ ଖେଳରେ ଏମିତି ମାତିଥିଲେ ଯେ ବଗକୁ ଦେଖିପାରିନଥିଲେ। ତାପରେ ପୁଣି ବଗ ଉଡ଼ିଲା। ଗୋଟାଏ ନଈ ବାଙ୍କରେ ଓହ୍ଲେଇଲା। ସେଠି 10ଟା କେରାଣ୍ଡି ଧରି ଖାଇଲା। ସେମାନେ ବଗକୁ ଦେଖି ପାଣି ଉପରକୁ ମୁଣ୍ଡ ଟେକି ଖତେଇ ହେଉଥିଲେ। ଏତକ ଖାଇସାରିଲା ପରେ ବଗକୁ ତା ପେଟ ଓଜନିଆ ଲାଗିଲା। ସିଏ ହାଇ ମାଇଲା। ହାଇ ପରେ ହାଇ ଆସିଲା। ପାଖରେ ଥିବା ବରଗଛ ଡାଳରେ ଯାଇକି ବସିଲା। ବସୁ ବସୁ ଶୋଇପଡ଼ିଲା। ଶୋଉ ଶୋଉ ଘୁଙ୍ଗୁଡ଼ି ମାରିବାକୁ ଲାଗିଲା, ଘୁଡୁର୍ ଘୁଡୁର୍ ଘୁଡୁର୍। ଏଣେ କୁନି ବଗ ମା ବସିଥାଏ ଅନେଇ, ବହି ସିଲଟ ଖଡ଼ି ଆସିବ, ପାଠ ପଢ଼ା ହେବ। ଏମିତି ଏମିତି ସଞ୍ଜ ହେଲା। ସଞ୍ଜ ଯାଇ ରାତି ହେଲା। ପୁଣି ରାତି ବି ପାହିଲା। କୁନି ବଗ ବାପା ଯେଉଁଠି ବସିଥିଲା ସେଠି ଗୋଟାଏ କାଉ ବସିଥିଲା। କାଉ କହିଲା କା। ସିଏ ଉଠି ପଡ଼ିଲା। ତାର ମନେ ପଡ଼ିଗଲା, ମୁଁ ସିଲଟ ଖଡ଼ି ବହି ନେବାକୁ ଆସିଛି। ଉଣ୍ଡାଳିଲା, ତା ପଇସା କେଉଁଠି ଖସି ପଡ଼ିଛି। ଆଉ ଯିବ କ'ଣ? ଭାରି ମନ ଦୁଃଖରେ ସେଇଠୁ ସେ ଫେରିଲା। ତାକୁ ଦେଖୁ ଦେଖୁ କୁନି ବଗ ମା ପଚାରିଲା, ସିଲଟ ଖଡ଼ି ବହି କାଇଁ? କୁନି ବଗ ବାପା କହିଲା, ନାହିଁ। ବୁଝେଇଲା, ସିଲଟ ଆଣିଥିଲେ ପୁଅ ହାତ ପାଠ ଲିଭେଇ ଘୋରି ହୋଇଯାଇଥାନ୍ତା। ଖଡ଼ି ଆଣିଥିଲେ ଖଡ଼ି ପାଠ ଲେଖି ଲେଖି ଘୋରି ହୋଇ ଏଡ଼ିକି ଟିକିଏ ଛୋଟ ହୋଇଯାଇଥିଲେ ତା ପୁଅ ତାକୁ କାନରେ ପୂରେଇ ଦେଇଥାନ୍ତା। ଖାଲି ଛବି ବହିଟା ଆଣିଲ ନାହିଁ? କୁନି ବଗ ମା କହିଲା, ସେ ଛବି ବହି କଥା କୁହନି। ତା ମଲାଟରେ ଗୋଟେ କାଳିଆ ବିଲେଇର ଛବି ଅଛି। ତାର ବଡ଼ ବଡ଼ ଆଖି ଆଉ ବଡ଼ ପାଟି। ତାକୁ ଦେଖି ପୁଅ ଡରିଥାନ୍ତା, କୁନି ବଗ ବାପା କହିଲା। କୁନି ବଗ ମା ପାଟିରୁ ବାହାରି ପଡ଼ିଲା, ଓ। କୁନି ବଗ ଶୋଇଥିଲା, ଉଠି ପଡ଼ି କହିଲା, ବାପା, ତୁମକୁ ଜାଲ ବୁଣା ଆସେ କି? ମୋତେ ଶିଖେଇ ଦିଅ। ତୁମକୁ ବଂଶୀ ଖଡ଼ା ତିଆରି କରି ଆସେ କି? ମୋତେ ବତେଇ ଦିଅ। ଲୋଡ଼ା ନାହିଁ ମୋର ବହି ଖଡ଼ି ସିଲଟ, ସେଇ ତ ମୋର ଅସଲ ପାଠ। ମୁଁ ନଈନାଳ ପୋଖରୀରୁ ଖାଲି ମାଛ ବୋହି ଆଣିବି। ପାଣି କୂଳେ ତୁମକୁ କି ମାଆକୁ ଆଉ ଦିନ ସାରା ଏକ ଗୋଡ଼ିକିଆ ହୋଇ ଛିଡ଼ା ହେବାକୁ ପଡ଼ିବ ନାହିଁ। ତା ବାପା ମା ଦୁହେଁ ମୁହଁ ଚାହାଁଚୁହିଁ ହୋଇ ହସିଲେ।